ଗଜପତି ଜିଲ୍ଲା ଗୁରାଣ୍ଡି ଥାନାରେ ଅଭିଯୋଗ ହୋଇଥିବା ସୁନା ଚୋରି ଘଟଣାରେ ପୁଲିସ 2 ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ 2 ଜଣ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଥିବା ବେଳେ ସେମାନେ ହେଲେ ସୁଜିତ କୁମାର ପାଢ଼ୀ ଓ ବାଳକୃଷ୍ଣ ସାହୁ। ଏହି 2 ଜଣ ଅଭିଯୁକ୍ତ ବ୍ରହ୍ମପୁର, ଟିକିରି, ଆନ୍ଧ୍ରର ଇଚ୍ଛାପୁର, ପଲାସା, ଗଜପତି ଜିଲ୍ଲାର କାଶୀନଗର, ଗୁରାଣ୍ଡି ଓ ପାରଳାଖେମୁଣ୍ଡି ଥାନା ଅଞ୍ଚଳରେ ଚୋରି କରୁଥିବା ପୁଲିସ ନିକଟରେ ଅଭିଯୋଗ ହୋଇଥିଲା। ଏପରିକି ଗତ ଅକ୍ଟୋବର ମାସରୁ ଗଜପତି ଜିଲ୍ଲାର ବିଭିନ୍ନ ଥାନାରେ ସୁନା ଚୋରି ବାବଦରେ 7ଟି ମାମଲା ରୁଜୁ ହୋଇଥିଲା। ତେବେ ଏହି 2 ଅପରାଧୀ ମୁଖ୍ୟତଃ ସ୍ତ୍ରୀ ଲୋକମାନେ ଏକୁଟିଆ କୁଆଡ଼େ ଯାଉଥିବା ସମୟରେ ଟାର୍ଗେଟ କରି ବାଇକ୍ରେ ପିଛା କରି ବେକରୁ ଚେନ୍ ଓ କାନରୁ ରିଙ୍ଗ ଇତ୍ୟାଦି ଛଡ଼ାଇ ନେଉଥିଲେ। ତେଣୁ ପୁଲିସ ଦୀର୍ଘ ଦିନ ଧରି ଏଥିପ୍ରତି ନଜର ରଖିଥିବା ବେଳେ ଗତ 2 ଦିନ ତଳେ ଗୋଟିଏ ବାଇକ୍କୁ ସନ୍ଦେହରେ ଧରୁଥିବା ସମୟରେ 2 ଜଣ ଅଭିଯୁକ୍ତ ଧରାପଡ଼ିଥିଲେ। ସେପଟେ ଏହି 2 ଅଭିଯୁକ୍ତଙ୍କ ନାମରେ ଗଞ୍ଜାମ, ଗଜପତି, ଆନ୍ଧ୍ରପ୍ରଦେଶର ପଲାସା, ଇଚ୍ଛାପୁର ଭଳି ବିଭିନ୍ନ ଥାନାରେ 16ଟି ମାମଲା ଥିବା ଜଣାପଡ଼ିଛି। ତେଣୁ ପୁଲିସ ଏମାନଙ୍କୁ ଗିରଫ କରି ମାମଲା ରୁଜୁ କରିବା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ଗତ ଅକ୍ଟୋବର ମାସ 2023 ମସିହା ଅକ୍ଟୋବର ମାସରୁ ଆଜି ପର୍ଯ୍ୟନ୍ତ ଆମର କାଶୀନଗର, ପାରଳାଖେମୁଣ୍ଡି ଓ ଗୁରାଣ୍ଡି ଥାନା ଅଞ୍ଚଳରେ 7ଟି ଆମର ଛିନ୍ଦେଇ ମାମଲା ରୁଜୁ ହୋଇଛି। ସେଥିରେ ଆମର ମ୍ୟାଡ଼ାମଙ୍କ SP ମ୍ୟାଡ଼ାମଙ୍କ ଆଦେଶ କ୍ରମେ ଆମେ ତାକୁ ଖୋଜୁଥିଲୁ। ତେଣୁ ସେଇ ସଂକ୍ରାନ୍ତରେ ଆମେ ସବୁ ଥାନାରେ କେସ୍ କରାହେଇଛି। ସେ ସଂକ୍ରାନ୍ତରେ ଆମର ଜଣାପଡ଼ିଲା ଯେ 2 ଜଣ ବ୍ୟକ୍ତି ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆମେ ଆପ୍ରିହେଣ୍ଡ କଲା ପରେ ସେ ନିଜର ଦୋଷ ସ୍ୱୀକାର କଲେ। ଦୋଷ ସ୍ୱୀକାର କଲା ପରେ ସେ ଦେଇଥିବା ରଖିଥିବା ସୁନାକୁ ସବୁଗୁଡ଼ାକ ଆମକୁ ଆଜି ମିଳିଛି। ତାକୁ ଆମେ ସିଜ୍ କରିଛୁ ଆଉ 2 ଜଣ ଆରେଷ୍ଟ ହେଇଛି। ଆମର 2 ଜଣ ଆସାମୀରେ ସୁଜିତ କୁମାର ପାଢ଼ୀ ଆଉ ବାଳକୃଷ୍ଣ ସାହୁ, ଏମାନେ ଆମର ବ୍ରହ୍ମପୁରର ଗୋଳନ୍ଥରା, ଜରଡ଼ା, ବଡ଼ବଜାର ଥାନା, ଇଚ୍ଛାପୁର ଆନ୍ଧ୍ରପ୍ରଦେଶର ଏବଂ ପଲାସା ଆଉ ପାରଳାଖେମୁଣ୍ଡିର ଗୁରାଣ୍ଡି, ପାରଳାଖେମୁଣ୍ଡି ଏବଂ କାଶୀନଗର ଅଞ୍ଚଳରେ ସେମାନେ ଛିନ୍ତାଇ କରିଛନ୍ତି। ଏମାନେ ମୁଖ୍ୟତଃ ସ୍ତ୍ରୀ ଲୋକମାନଙ୍କୁ ଟାର୍ଗେଟ୍ କରନ୍ତି। ଚାଲିକି ଯାଉଥିବା ଏକୁଟିଆ ଦେଖୁଥିବା ସମୟରେ ସେମାନେ ତାକୁ ଛିଡ଼େଇକି ନେଇଯାଆନ୍ତି। ତେଣୁ ଏମାନଙ୍କୁ ଆମେ ଖୋଜୁଥିଲୁ ଆଗରୁ, ଯେହେତୁ ଏମାନଙ୍କ ନାଁରେ ଆଗରୁ କେସ୍ ଅଛି ବୋଲି ଆମକୁ ଜଣାଅଛି, ତେଣୁ ତାଙ୍କୁ ପାଉନଥିଲୁ। ପାଇଲା ପରେ ସେମାନେ ଜଣାପଡ଼ିଲା ଯେଉଁ ମୋଟର ସାଇକେଲରେ ମଧ୍ୟ ସେ ଆସିଥିଲେ, ସେ ମୋଟର ସାଇକେଲଟା ସନ୍ଦେହ ହେବାରୁ ଜଣାପଡ଼ିଲା ଯେ ସେ ମୋଟର ସାଇକେଲ ଗୋଟେ ଚୋରି କେସ୍ରେ ଇନଭଲ୍ଭ ଅଛି। ଚୋରି କରିକି ଆଣିଛନ୍ତି ସେମାନେ କ୍ରାଇମ୍ କରିବେ ବୋଲି। ଏଇଟା ଛତ୍ରପୁର ଥାନାରେ ମଧ୍ୟ ମକଦ୍ଦମା ରୁଜୁ ହେଇଛି। ଜିଲ୍ଲାରେ ଆମ ଜିଲ୍ଲାରେ 7ଟି ମାମଲା ହେଇଛି, ମାନେ ଇନଭଲ୍ଭ ଅଛନ୍ତି। ଯେତିକି ଆମର ମାମଲା ରୁଜୁ ହେଇଛି ଏବଂ ଯେତିକି ସୁନା ଛଡ଼େଇକି ନେଇଥିଲେ ସେଗୁଡ଼ାକ ପ୍ରାୟ ଆମେ ସବୁଯାକ ପାଇଯାଇଛୁ। ପାଖାପାଖି ଆମେ 85 ଗ୍ରାମ ସୁନା ଜବତ କରିଛୁ। ହଁ, ଏମାନେ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଏମାନେ କ୍ରାଇମ୍ କରନ୍ତି। ୟାଙ୍କ ନାଁରେ ପାଖାପାଖି 16ରୁ ଅଧିକ କେସ୍ ରହିଛି। ଏମାନେ ସୁନା ଚୋରି କରିକି ତାଙ୍କର ପର୍ସନାଲ ଗେନ୍ ପାଇଁ ୟୁଜ୍ କରନ୍ତି। ହଁ, ଆମର ଯେତିକି ଚୋରି ହେଇଛନ୍ତି ସବୁ ଜବତ ହେଇଛି। ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।